ପାଣ୍ଡିଆନ କ'ଣ ପାଇଁ ଆସୁଛନ୍ତି ସେଠି? କ'ଣ ପାଇଁ ଆସୁଛନ୍ତି? ଗଣତନ୍ତ୍ର ଯଦି ଦୁଃଖ ସେ ନ ବୁଝୁଛନ୍ତି କ'ଣ ପାଇଁ ଆସୁଛନ୍ତି? ତାଙ୍କେ ସିଏ ରାଜକୋଷରୁ ଏତେ ପଇସା ଖର୍ଚ୍ଚ କରୁଛନ୍ତି କ'ଣ ପାଇଁ? ହଜାର ହଜାର ମାଆକୁ ମୋ ପୁଅ ଚାକିରି ପାଉନାହିଁ, ସେମିତି ମତ ଖାଇକି ବୁଲୁଛି। ମୋ ସ୍ୱାମୀ କି ଚାକିରି ନାହିଁ, ମୋ ସ୍ୱାମୀ ଜଣେ କୃଷକ, ସିଏ କିଛି କରିପାରୁନି କି ଜଳରେ ଜଳ ନାହିଁ କିଛି ନାହିଁ, ସବୁ ଦେଶ ପାଇଁ ସେ କ'ଣ କରିପାରୁଛି? ସେ ମୁଁ ହଜାର ହଜାର ମା ମାନଙ୍କୁ ମୁଁ କହୁଛି, ନିଜ ନିଜ କଥା ଭୁଲ ବୁଝି ଯାଆନ୍ତୁ। ଏସ୍ଏଚ୍ଜି ଗ୍ରୁପ କଲେ କ'ଣ ତାଙ୍କ ବାପା ମାନ ଦେଇଦେଲେ? ବାପା ମାନ ତ ଦେଇନାହାନ୍ତି। ପାଣ୍ଡିଆ କ'ଣ ବିଭିନ୍ନ ଆମରି ଧନ ଆମକୁ ଦଉଛନ୍ତି? କୁହନ୍ତୁ ଚାଷୀର ମୂଲ୍ୟ କିଏ ସେ ବୁଝିବ? ଏଟା ଦଳୀୟ ସଭା ନା ସରକାରୀ ସଭା ଆପଣ ମାନେ କୁହନ୍ତୁ? ମାକୁ ସମ୍ମାନ ନାହିଁ ଏଠି, ନାରୀ ମାନଙ୍କୁ ସମ୍ମାନ ନାହିଁ, ଯାହାକୁ ଲଜ୍ଜା ଲାଗିବା କଥା। ସେ ଗୋଟେ ଗୋଟେ ଏଇ ଯୋଉ ପାଣ୍ଡିଆନ ଆସୁଛନ୍ତି, ପ୍ରତ୍ୟେକ ଗାଡି ପଛରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ସିଏ କଣ ତାଙ୍କ ବାପା ଧନ? ସେ ଆମରି ଧନ ଖର୍ଚ୍ଚ କରୁଛନ୍ତି, ସେ ଆମରି ରାଜକୋଷରୁ ପଇସା ଖର୍ଚ୍ଚ କରିକି କିଛି ତ କରୁନାହାନ୍ତି। ଗଣତନ୍ତ୍ର ମାନଙ୍କର କିଛି କଥା, କିଛି ଦୁଃଖ।